ଆପଣଙ୍କର ପ୍ରଥମ କ୍ୱେଶ୍ଚନ ହେଲା, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କାକୁଡ଼ି ଉତ୍ପାଦନ ହୁଏ? ଅପ୍ସନ୍ ଏ ଆନ୍ଧ୍ରପ୍ରଦେଶ, ଅପ୍ସନ୍ ବି ମଧ୍ୟପ୍ରଦେଶ, ଅପ୍ସନ୍ ସି ପଶ୍ଚିମବଙ୍ଗାଲ, ଅପ୍ସନ୍ ଡି ଓଡ଼ିଶା। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ପଶ୍ଚିମବଙ୍ଗାଲ। ନେକ୍ସଟ, ବିଶ୍ୱର କେଉଁ ଦେଶରେ ପ୍ରଥମେ ଅଣୁବୀକ୍ଷଣ ଯନ୍ତ୍ର ଆବିଷ୍କାର ହୋଇଥିଲା? ଅପ୍ସନ୍ ଏ ଆମେରିକା, ଅପ୍ସନ୍ ବି ନେଦରଲ୍ୟାଣ୍ଡ, ଅପ୍ସନ୍ ସି ଫ୍ରାନ୍ସ, ଅପ୍ସନ୍ ଡି ଜର୍ମାନୀ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ନେଦରଲ୍ୟାଣ୍ଡ। ନେକ୍ସଟ, ଅର୍ଜୁନ ପୁରସ୍କାର କେବେ ଆରମ୍ଭ ହେଲା? ଅପ୍ସନ୍ ଏ 1947, ଅପ୍ସନ୍ ବି 1949, ଅପ୍ସନ୍ ସି 1961, ଅପ୍ସନ୍ ଡି 1983। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି 1961। ନେକ୍ସଟ, କେଉଁ ଦେଶର ଲୋକ ପଇସା ଦେଇ ନିଜ ବଦଳରେ ଅନ୍ୟ ଜଣଙ୍କୁ ଜେଲ୍ ପଠାଇଥାନ୍ତି? ଅପ୍ସନ୍ ଏ ଚୀନ, ଅପ୍ସନ୍ ବି ଜାପାନ, ଅପ୍ସନ୍ ସି ଇଂଲଣ୍ଡ, ଅପ୍ସନ୍ ଡି ଆମେରିକା। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଏ ଚୀନ। ନେକ୍ସଟ, ବିଶ୍ୱର କେଉଁ ଦେଶରେ ପ୍ରଥମେ ପ୍ରିଣ୍ଟିଂ ମେସିନ୍ ଆବିଷ୍କାର ହୋଇଥିଲା? ଅପ୍ସନ୍ ଏ ଚୀନ, ଅପ୍ସନ୍ ବି ଭାରତ, ଅପ୍ସନ୍ ସି ଇଂଲଣ୍ଡ, ଅପ୍ସନ୍ ଡି ଜର୍ମାନୀ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି ଜର୍ମାନୀ। ନେକ୍ସଟ, ଭୁବନେଶ୍ୱର ରେଳ ଷ୍ଟେସନ କେଉଁ ବର୍ଷ ଯାତ୍ରୀଙ୍କ ପାଇଁ ଆରମ୍ଭ ହୋଇଥିଲା? ଅପ୍ସନ୍ ଏ 1896, ଅପ୍ସନ୍ ବି 1845, ଅପ୍ସନ୍ ସି 1947, ଅପ୍ସନ୍ ଡି 1948। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଏ 1896। ନେକ୍ସଟ, କେଉଁ ଦେଶର ପାଖରେ ମେଡିକାଲ ଟ୍ରେନ୍ ଅଛି? ଅପ୍ସନ୍ ଏ ଚୀନ, ଅପ୍ସନ୍ ବି ଭାରତ, ଅପ୍ସନ୍ ସି ଆଫ୍ରିକା, ଅପ୍ସନ୍ ଡି ଜାପାନ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ଭାରତ। ନେକ୍ସଟ, କେଉଁ ଦେଶରେ ଭିକ ମାଗିବାକୁ ଲାଇସେନ୍ସ ନେବାକୁ ପଡ଼ିଥାଏ? ଅପ୍ସନ୍ ଏ ଆମେରିକା, ଅପ୍ସନ୍ ବି ପାକିସ୍ତାନ, ଅପ୍ସନ୍ ସି ଦକ୍ଷିଣ କୋରିଆ, ଅପ୍ସନ୍ ଡି ସ୍ୱିଡେନ୍। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି ସ୍ୱିଡେନ୍। ନେକ୍ସଟ, ଇଣ୍ଡୋନେସିଆ ଦେଶର ରାଷ୍ଟ୍ରୀୟ ଖେଳର ନାମ କ'ଣ? ଅପ୍ସନ୍ ଏ ବେସବଲ୍, ଅପ୍ସନ୍ ବି ଫୁଟବଲ୍, ଅପ୍ସନ୍ ସି ବ୍ୟାଡ଼ମିଣ୍ଟନ୍, ଅପ୍ସନ୍ ଡି କ୍ରିକେଟ୍। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ସି ବ୍ୟାଡ଼ମିଣ୍ଟନ୍। ନେକ୍ସଟ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲାଲ ମରିଚ ଉତ୍ପାଦନ ହୁଏ? ଅପ୍ସନ୍ ଏ ଆନ୍ଧ୍ରପ୍ରଦେଶ, ଅପ୍ସନ୍ ବି ମହାରାଷ୍ଟ୍ର, ଅପ୍ସନ୍ ସି ପଶ୍ଚିମବଙ୍ଗାଲ, ଅପ୍ସନ୍ ଡି କର୍ଣ୍ଣାଟକ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଏ ଆନ୍ଧ୍ରପ୍ରଦେଶ। ନେକ୍ସଟ, କେଉଁ ପକ୍ଷୀର ଅଣ୍ଡା ସିଝିବା ପାଇଁ 4 ଘଣ୍ଟା ଲାଗିଥାଏ? ଅପ୍ସନ୍ ଏ ବତକ, ଅପ୍ସନ୍ ବି କୁକୁଡ଼ା, ଅପ୍ସନ୍ ସି ମୟୂର, ଅପ୍ସନ୍ ଡି ଗୋଟପକ୍ଷୀ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଡି ଗୋଟପକ୍ଷୀ। ନେକ୍ସଟ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ କଦଳୀ ଉତ୍ପାଦନ ହୁଏ? ଅପ୍ସନ୍ ଏ ଭାରତ, ଅପ୍ସନ୍ ବି ବ୍ରାଜିଲ, ଅପ୍ସନ୍ ସି ଚୀନ, ଅପ୍ସନ୍ ଡି ପାକିସ୍ତାନ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ଏ ଭାରତ। ନେକ୍ସଟ, ବ୍ରାଜିଲ ଦେଶର ରାଷ୍ଟ୍ରୀୟ ଖେଳର ନାମ କ'ଣ? ଅପ୍ସନ୍ ଏ ହକି, ଅପ୍ସନ୍ ବି ଫୁଟବଲ୍, ଅପ୍ସନ୍ ସି ଚେସ୍, ଅପ୍ସନ୍ ଡି କ୍ରିକେଟ୍। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପ୍ସନ୍ ବି ଫୁଟବଲ୍। ନେକ୍ସଟ, ଭାରତର କେଉଁ ରାଜ୍ୟରେ ବାଉଁଶ ଚାଷ ସର୍ବାଧିକ ହୋଇଥାଏ?
ऑप्शन ए उत्तर प्रदेश, ऑप्शन बी मध्य प्रदेश, ऑप्शन सी गोवा, ऑप्शन डी बिहार। ये फ्रेंड्स सठिक उत्तर है ऑप्शन डी बिहार। नेक्स्ट बासी भात क्यों रोग को संपूर्ण ठीक करता है? ऑप्शन ए डायबिटीज, ऑप्शन बी डायरिया, ऑप्शन सी कैंसर, ऑप्शन डी कोष्ठकाठिन्य। तो फ्रेंड्स सठिक उत्तर है ऑप्शन डी कोष्ठकाठिन्य। नेक्स्ट ब्राजिल देशर राष्ट्रीय पशुर नाम कौन? ऑप्शन ए हरिण, ऑप्शन बी भालू, ऑप्शन सी गेंडा, ऑप्शन डी चिताभाग। तो फ्रेंड्स सठिक उत्तर है ऑप्शन डी चिताभाग। नेक्स्ट धला रंगर आंब क्यों देखा मिले? ऑप्शन ए भूटान, ऑप्शन बी भारत, ऑप्शन सी चीन, ऑप्शन डी थाईलैंड। तो फ्रेंड्स सठिक उत्तर है ऑप्शन डी थाईलैंड। नेक्स्ट कनाडा देशर राष्ट्रीय पशुर नाम कौन? ऑप्शन ए बेभर मूसा, ऑप्शन बी हरिण, ऑप्शन सी षंड, ऑप्शन डी चिताबाघ। तो फ्रेंड्स सठिक उत्तर है ऑप्शन ए बेभर मूसा। नेक्स्ट फ्रांस देशर राष्ट्रीय पशुर नाम कौन? ऑप्शन ए कुकुड़ा, ऑप्शन बी भालू, ऑप्शन सी गंडा, ऑप्शन डी बलद। तो फ्रेंड्स सठिक उत्तर है ऑप्शन ए कुकुड़ा। नेक्स्ट एमिती क्यों माछ अछि जहार ओठ और दांत मनीष भली? ऑप्शन ए जेली माछ, ऑप्शन बी स्टोन माछ, ऑप्शन सी टाइगर माछ, ऑप्शन डी फ्लाइंग माछ। तो फ्रेंड्स सठिक उत्तर है ऑप्शन सी टाइगर माछ। नेक्स्ट विश्वर क्यों देश रे सबुठारु अधिक क्षीर उत्पादन हुए? ऑप्शन ए पाकिस्तान, ऑप्शन बी भारत, ऑप्शन सी चीन, ऑप्शन डी अमेरिका। तो फ्रेंड्स सठिक उत्तर है ऑप्शन बी भारत। नेक्स्ट प्रतिदिन अंडा खाइबा द्वारा कौन शीघ्र बढ़ी थाए? ऑप्शन ए बुद्धि, ऑप्शन बी उच्चता, ऑप्शन सी शक्ति, ऑप्शन डी वीर्य। तो फ्रेंड्स सठिक उत्तर है ऑप्शन सी शक्ति। नेक्स्ट कोकोकोला क्यों देशर कंपनी? ऑप्शन ए फ्रांस, ऑप्शन बी चीन, ऑप्शन सी अमेरिका, ऑप्शन डी रूस। जदि यार उत्तर आम कमेंट करूँ आपड़ी वीडियो भल लगे तेज लाइक करूँ, शेयर करूँ, सब्सक्राइब करूँ। रोची जय जगन्नाथ।